ଡିମ୍ବ ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଗୋଟାଏ ଥିଲା, ସେଥିରେ VLW ଆମର PDS ଚାଉଳ ବାବଦରେ ଆଲୋଚନା ହେଲା। ଯେତେବେଳକୁ ବହୁତ ଲୋକ ଆଜ୍ଞା PDS ଚାଉଳ ପାଇନାହାନ୍ତି ଦୁଇ ତିନି ମାସର ନେଖାଏଁ, ଏବଂ ଫ୍ରି ଚାଉଳ ଯେଉଁଟା ବି ଆସିଛି ସେଥିରେ ବି ଦୁଇ ତିନି ମାସର ଲୋକ ପାଇନାହାନ୍ତି। ସେ ବାବଦରେ ଆଲୋଚନା ହେଲା ଏବଂ ଆମେ VLW କୁ କହିଲୁ କେବେ ଚାଉଳ ଦେବ, ସିଏ ଆଜ୍ଞା କିଛି ନ କହିକରି ସିଧା ପଳେଇ ଆସିକରି ଏପଟେ ତାଙ୍କର ପାଟି କଲେ। ପାଟି କରିବା ଫଳରେ ପବ୍ଲିକ ଲୋକ ଚାରି ପକାଇଦେଲେ। ତୁମେ ଚାଉଳଟା ଯେଉଁ ସମସ୍ତଙ୍କ ସାମ୍ନାରେ କହିଲ କି ଆମେ ଚାଉଳଟା ଏଇ ଦିନ ଦେବୁ କି ସେଇଦିନ ଦେବୁ, ସେଇ ଜିନିଷଟା ଆମକୁ ମିଡ଼ିଆ ସାମ୍ନାରେ କହିଦିଅ। ସେ ସେଇ ସମୟରେ ହଠାତ୍ ପଳେଇଲା ଭିତରେ ସେଇଠୁ ଗୋଟେ କ୍ୱାର୍ଟର ସେମାନେ ନେଇଛନ୍ତି, ବର୍ତ୍ତମାନ କାମ ଚାଲିଛି କ୍ୱାର୍ଟରଟା, ସେଇ ଭିତରେ ମଦ ମାଂସ କରିକି ଖାଉଥିଲେ। ଆମେ ପୋଲିସକୁ ଡାକିଲୁ, ଡାକିଲା ପରେ କୌଣସି ଲୋକ ଜଣେ ଯାଇକି ତାଲା ଚାବି ପକାଇଦେଲେ, ଆସିକି ଥାନା ଆସିକି ପିଚାରପେଣ ଗଲା ନେଇକି ଆସିଲେ। ଆଉ ଆମେ ଆକ୍ଚୁଆଲି ମିଟିଂ ବସିଥିଲୁ, ସେଠି ଭେରିଫାଇ ଥିଲେ, ଲୋକ ବି ଥିଲେ ସମସ୍ତେ। ମୁଁ ଅଲରେଡ଼ି ସେ ମିଟିଂରୁ ଟୋଟାଲି ଉଠିବି ନଥିଲି, ମୁଁ ମିଟିଂ କମ୍ପ୍ଲିଟେଡ଼ ଅଲରେଡ଼ି କମ୍ପ୍ଲିଟେଡ଼ ହେଲା, ଫାଇନାଲ ରିଜଲ୍ୟୁସନ୍ କପି ଲେଖାଗଲା, ତାପରେ ସଭାପତି ତ ସାଇନ୍ କଲେ। ତାପରେ ମୁଁ ସେଇଠି ମିଟିଂରୁ ବାହାରିକି ଆସି ମୁଁ ପିଓକୋଟାରେ ମୁଁ ଖାଉଥିଲି। ଚାବି ମୁଁ ପକାଇନି ଆଜ୍ଞା, ଚାବି ସେମାନେ ପକାଇଲେ କହୁଥିବା, ମୁଁ ତାଙ୍କ କାରଣଟା ତ କହିପାରିବିନି, କିନ୍ତୁ ବର୍ତ୍ତମାନ ମୁଁ ତ ସେ ମୋର ନିଜର ପିଓ କ୍ୱାର୍ଟରରେ ମୁଁ ଭାତ ଖାଉଥିଲି, କିନ୍ତୁ ସେମାନେ ତାଲା ମାରିଦେଲେ, ଯାହାଫଳରେ ଲାଷ୍ଟ ଆମେ ପ୍ରଶାସନର ସାହାଯ୍ୟ ନେଲୁ ପୋଲିସର।